ୱେଲକମ୍ ଟୁ ସିନେ ଟିଭି ଓଡ଼ିଶା। ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 50 ରେଲୱେ କ୍ୱେଶ୍ଚିନ୍ ନେଇକି ଆସିଛି, ଯାହାକି 25 ବର୍ଷ ମଧ୍ୟରେ ବାରମ୍ବାର ରିପିଟ୍ ହୋଇ ଆସିଅଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଜଙ୍ଗଲ ଅଛି? ଆନ୍ସର୍ ହେଉଛି ହରିୟାଣା। କ୍ୱେଶ୍ଚିନ୍ ନମ୍ବର 2, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ଏରିଆ ଅଛି? ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 3, ମିଲ୍କ ଅଫ୍ ମାଗ୍ନେସିଆ କ'ଣ? ଆନ୍ସର୍ ହେଉଛି ମାଗ୍ନେସିୟମ୍ ହାଇଡ୍ରକ୍ସାଇଡ଼। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଗ୍ୟାସ୍କୁ ଅସୁର ଗ୍ୟାସ୍ କୁହାଯାଏ? ଆନ୍ସର୍ ହେଉଛି କ୍ଲୋରୋପିକ୍ରିନ୍। କ୍ୱେଶ୍ଚିନ୍ ନମ୍ବର 5, ବାୟୁମଣ୍ଡଳକୁ ସର୍ବାଧିକ ପ୍ରଦୂଷିତ କରୁଥିବା ଗ୍ୟାସ୍ର ନାମ କ'ଣ? ଆନ୍ସର୍ ହେଉଛି କାର୍ବନ୍ ମୋନୋକ୍ସାଇଡ଼। କ୍ୱେଶ୍ଚିନ୍ ନମ୍ବର 6, କେଉଁଥିରୁ ଏନ୍ଜାଇମ୍ ମିଳେ ନାହିଁ? ଆନ୍ସର୍ ହେଉଛି ଭାଇରସ୍ରୁ ଏନ୍ଜାଇମ୍ ମିଳେ ନାହିଁ ବା ବିଷାଣୁରୁ ଏନ୍ଜାଇମ୍ ମିଳେ ନାହିଁ। କ୍ୱେଶ୍ଚିନ୍ ନମ୍ବର 7, ଏଡ୍ସ ହେବାର କାରଣ କ'ଣ? ଆନ୍ସର୍ ହେଉଛି T4 ଲିମ୍ଫୋସାଇଟ୍ ଅଭାବରୁ ଏଡ୍ସ ହୁଏ। କ୍ୱେଶ୍ଚିନ୍ ନମ୍ବର 8, ଲାଲ ସାଗର କାହାର ଉପସ୍ଥିତି ଯୋଗୁଁ ଲାଲ ରଙ୍ଗ ଦେଖାଯାଏ? ଆନ୍ସର୍ ହେଉଛି ଶୈବାଳ। କ୍ୱେଶ୍ଚିନ୍ ନମ୍ବର 9, ପେନସିଲିନ୍ର ଆବିଷ୍କାରକ କିଏ? ଆନ୍ସର୍ ହେଉଛି ଆଲେକ୍ଜାଣ୍ଡର ଫ୍ଲେମିଙ୍ଗ। ନମ୍ବର 10, କୁଇନାଇନ୍ କେଉଁ ଗଛରୁ ମିଳେ? ଆନ୍ସର୍ ହେଉଛି ସିଙ୍କୋନା ଗଛରୁ। କ୍ୱେଶ୍ଚିନ୍ ନମ୍ବର 11, ଜୀବନଚକ୍ର ଦୃଷ୍ଟିରୁ ଗଛର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ କେଉଁଟି? ଆନ୍ସର୍ ହେଉଛି ପୁଷ୍ପ। କ୍ୱେଶ୍ଚିନ୍ ନମ୍ବର 12, ରାଜସ୍ଥାନର କେଉଁଠାରେ ପ୍ରଚୁର ପରିମାଣରେ ତମ୍ବା ମିଳେ? ଆନ୍ସର୍ ହେଉଛି କ୍ଷେତ୍ରୀ। କ୍ୱେଶ୍ଚିନ୍ ନମ୍ବର 13, ସୁନାର ଅଳଙ୍କାର ତିଆରି କରିବା ସମୟରେ ସେଥିରେ କେଉଁ ଧାତୁ ମିଶାଯାଏ? ଆନ୍ସର୍ ହେଉଛି ତମ୍ବା। କ୍ୱେଶ୍ଚିନ୍ ନମ୍ବର 14, ସବୁଠାରୁ ଭାରୀ ଧାତୁର ନାମ କ'ଣ? ଆନ୍ସର୍ ହେଉଛି ଓସ୍ମିୟମ୍। କ୍ୱେଶ୍ଚିନ୍ ନମ୍ବର 15, ନିଆଁ ଲିଭାଇବା ପାଇଁ କେଉଁ ଗ୍ୟାସ୍ର ବ୍ୟବହାର କରାଯାଏ? ଆନ୍ସର୍ ହେଉଛି କାର୍ବନ୍ ଡାଇଅକ୍ସାଇଡ଼। କ୍ୱେଶ୍ଚିନ୍ ନମ୍ବର 16, ଟମାଟର ସସ୍ରେ କେଉଁ ଏସିଡ଼ ମିଳେ? ଏସିଟିକ୍ ଏସିଡ଼ ମିଳେ। କ୍ୱେଶ୍ଚିନ୍ ନମ୍ବର 17, ପାଇରୋମିଟର ଦ୍ୱାରା କାହାର ମାପ କରାଯାଏ? ଆନ୍ସର୍ ହେଉଛି ଉଚ୍ଚ ତାପମାତ୍ରା ମପାଯାଏ। କ୍ୱେଶ୍ଚିନ୍ ନମ୍ବର 18, ଜଳ ବାଷ୍ପରେ ପରିବର୍ତ୍ତନ ହେବାକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ଭୌତିକ ପରିବର୍ତ୍ତନ। କ୍ୱେଶ୍ଚିନ୍ ନମ୍ବର 19, ଲାଲ କ୍ରାନ୍ତି କାହା ସହ ସମ୍ବନ୍ଧିତ? ଆନ୍ସର୍ ହେଉଛି ମାଂସ ଉତ୍ପାଦନ। ନମ୍ବର 20, କୁକୁଡ଼ାମାନଙ୍କୁ ହେଉଥିବା ଭୟଙ୍କର ରୋଗର ନାମ କ'ଣ? ଆନ୍ସର୍ ହେଉଛି ରାଣୀକ୍ଷେତ। କ୍ୱେଶ୍ଚିନ୍ ନମ୍ବର 21, ଦୂରବୀକ୍ଷଣ ଯନ୍ତ୍ରର ଆବିଷ୍କାରକ କିଏ? ଆନ୍ସର୍ ହେଉଛି ଗାଲିଲିଓ। କ୍ୱେଶ୍ଚିନ୍ ନମ୍ବର 22, କେଉଁ ଧାତୁ ବିଦ୍ୟୁତ୍ର ସର୍ବାଧିକ ସୁପରିବାହୀ? ଆନ୍ସର୍ ହେଉଛି ରୂପା। କ୍ୱେଶ୍ଚିନ୍ ନମ୍ବର 23, ଲାଲ ପିମ୍ପୁଡ଼ିରୁ କେଉଁ ଅମ୍ଳ ମିଳେ? ଆନ୍ସର୍ ହେଉଛି ଫର୍ମିକ୍ ଏସିଡ଼। କ୍ୱେଶ୍ଚିନ୍ ନମ୍ବର 24, ସର୍ବାଧିକ ପ୍ରୋଟିନ୍ର ସ୍ରୋତ କ'ଣ? ଆନ୍ସର୍ ହେଉଛି ସୋୟାବିନ୍। କ୍ୱେଶ୍ଚିନ୍ ନମ୍ବର 25, ମରୁଭୂମିରେ ଜନ୍ମୁଥିବା ଗଛଲତାକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ଜିରୋଫାଇଟ୍ସ। କ୍ୱେଶ୍ଚିନ୍ ନମ୍ବର 26, ଏଲ୍ପିଜିରେ ମୁଖ୍ୟତଃ କେଉଁ ଗ୍ୟାସ୍ ଥାଏ? ଆନ୍ସର୍ ହେଉଛି ବ୍ୟୁଟେନ୍ ଗ୍ୟାସ୍। କ୍ୱେଶ୍ଚିନ୍ ନମ୍ବର 27, ପ୍ରୋଟିନ୍ର ସଂଶ୍ଳେଷଣ କେଉଁଠାରେ ହୁଏ? ଆନ୍ସର୍ ହେଉଛି ରାଇବୋସମ୍। କ୍ୱେଶ୍ଚିନ୍ ନମ୍ବର 28, UNO ସ୍ଥାପନା କେବେ ହୋଇଥିଲା? ଆନ୍ସର୍ ହେଉଛି 1945 ମସିହାରେ। କ୍ୱେଶ୍ଚିନ୍ ନମ୍ବର 29, ସୋମନାଥ ମନ୍ଦିରକୁ କେଉଁ ମୁସଲମାନ ଆକ୍ରମଣକାରୀ ଧ୍ୱଂସ କରିଥିଲେ? ଆନ୍ସର୍ ହେଉଛି ମହମ୍ମଦ ଗଜନୀ। କ୍ୱେଶ୍ଚିନ୍ ନମ୍ବର 30, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଆନ୍ସର୍ ହେଉଛି ବୃହସ୍ପତି। 31, ଏଲିଫେଣ୍ଟା ଗୁମ୍ଫା କେଉଁଠାରେ ଅଛି? ଆନ୍ସର୍ ହେଉଛି ଔରଙ୍ଗାବାଦ। କ୍ୱେଶ୍ଚିନ୍ ନମ୍ବର 32, କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀରେ ଭାରତର ସ୍ଥାନ କେତେ? ଆନ୍ସର୍ ହେଉଛି ସପ୍ତମ। କ୍ୱେଶ୍ଚିନ୍ ନମ୍ବର 33, ହିମାଳୟ ପର୍ବତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଆନ୍ସର୍ ହେଉଛି ମାଉଣ୍ଟ ଏଭରେଷ୍ଟ। କ୍ୱେଶ୍ଚିନ୍ ନମ୍ବର 34, ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ଆନ୍ସର୍ ହେଉଛି ଆମାଜନ୍। କ୍ୱେଶ୍ଚିନ୍ ନମ୍ବର 35, ବ୍ୟାକ୍ଟେରିଆର ଆବିଷ୍କାରକ କିଏ? ଆନ୍ସର୍ ହେଉଛି ଲ୍ୟୁଭେନ୍ ହାକ୍। କ୍ୱେଶ୍ଚିନ୍ ନମ୍ବର 36, ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଆନ୍ସର୍ ହେଉଛି ସାହାରା। କ୍ୱେଶ୍ଚିନ୍ ନମ୍ବର 37, ସୂର୍ଯ୍ୟକିରଣରୁ କେଉଁ ଭିଟାମିନ୍ ମିଳେ? ଆନ୍ସର୍ ହେଉଛି ଭିଟାମିନ୍ ଡି। କ୍ୱେଶ୍ଚିନ୍ ନମ୍ବର 38, ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେର କାର୍ଯ୍ୟାଳୟ କେଉଁଠାରେ ଅଛି? ଆନ୍ସର୍ ହେଉଛି ହୁବଳି, କର୍ଣ୍ଣାଟକ। କ୍ୱେଶ୍ଚିନ୍ ନମ୍ବର 39, ଜେନେଟିକ୍ସରେ କାହାର ଅଧ୍ୟୟନ କରାଯାଏ? ଆନ୍ସର୍ ହେଉଛି ଗୁଣସୂତ୍ରର ଅଧ୍ୟୟନ କରାଯାଏ। କ୍ୱେଶ୍ଚିନ୍ ନମ୍ବର 40, ପ୍ରଥମ ପାନିପତ୍ ଯୁଦ୍ଧ କେବେ ହୋଇଥିଲା? ଆନ୍ସର୍ ହେଉଛି 1526 ଖ୍ରୀଷ୍ଟାବ୍ଦରେ। କ୍ୱେଶ୍ଚିନ୍ ନମ୍ବର 41, ରିଏକ୍ଟର ସ୍କେଲରେ କାହାର ତୀବ୍ରତା ମପାଯାଏ? ଆନ୍ସର୍ ହେଉଛି ରିଏକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ମପାଯାଏ। କ୍ୱେଶ୍ଚିନ୍ ନମ୍ବର 42, ନାଳନ୍ଦା ବିଶ୍ୱବିଦ୍ୟାଳୟ କାହିଁକି ପ୍ରସିଦ୍ଧ ଥିଲା? ଆନ୍ସର୍ ହେଉଛି ବୌଦ୍ଧ ଧର୍ମ ଦର୍ଶନ ପାଇଁ। କ୍ୱେଶ୍ଚିନ୍ ନମ୍ବର 43, ଭାକ୍ରାନଙ୍ଗଲ ନଦୀବନ୍ଧ ପରିଯୋଜନା କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ଆନ୍ସର୍ ହେଉଛି ଭାକ୍ରାନଙ୍ଗଲ ନଦୀବନ୍ଧ ପରିଯୋଜନା ସତଲଜ ନଦୀ ଉପରେ ନିର୍ମାଣ କରାଯାଇଛି।
क्वेश्चन नंबर 44 अर्थशास्त्रर जनक किए आंसर होची एडम स्मिथ। क्वेश्चन नंबर 45 आनंद मठ दुर्गेश नंदिनी ओ कपाल कुंडली नामक पुस्तकर लेखक किए आंसर होची बंकिम चंद्र चटर्जी। क्वेश्चन नंबर 46 धला हाथीर देश कहा को कहते आंसर होची थाईलैंड को धला हाथीर देश कहा जाए। क्वेश्चन नंबर 47 माउंट एवरेस्ट आरोहण करथिबा प्रथम भारतीय महिला जनक किए आंसर होची बचेंद्री पाल। क्वेश्चन नंबर 48 भारत रे सर्वाधिक धान उत्पादन करथिबा राज्यर नाम कौन आंसर होची पश्चिमबंग। क्वेश्चन नंबर 49 भारत द्वारा महाकाश को प्रेरण करा जायथिबा प्रथम उपग्रह नाम कौन आंसर होची आर्यभट्ट। क्वेश्चन नंबर 50 भारतर सबुठारु लंबा रेलवे मार्गर नाम कौन आंसर होची नॉर्दर्न रेलवे वा उत्तर रेलवे।